तो हाय ସାଙ୍ଗମାନେ ଜୟ ଜଗନ୍ନାଥ ୱେଲକମ୍ ଟୁ ଆନାଦର ମିନି ବ୍ଲଗ୍। ତ ଆମେ ଭାଇ ସକାଳଠୁ ରେଡ଼ି ହେଇକି ବାହାରି ଗଲୁ ଟିକେ ଆଖଣ୍ଡଳମଣି ଆଜି ବାବାଙ୍କ ଡୋରି ଲାଗିଗଲା। ଆଖଣ୍ଡଳମଣି ଆମେ ଗଲୁ ମୋ ସାଙ୍ଗର ମୋର। ତାପରେ ଏଠି ଗାଡ଼ି ଫାଡ଼ି ରଖି ଆମେ ଯାଉ ଚାଲି ଚାଲି ବାବାଙ୍କ କତିକି ଯାଉ। ଦେଖିପାରୁଛୁ ଆଗରେ ଯେଉଁ ଲୋକଟା ଅଛି ସେ ଭାଇ ଆମ ପିଛା ଛାଡ଼ୁନି, ତ ଯାଜପୁର ଆସିଛ କହିକି ପୁରା ଆମ ପିଛାରେ ପୁରା ଲାଗିଯାଇଛି। ତ ଏଠି ଆମେ ଚଲାବୁଲା କରି ଗଲୁ, ଜୋତା ଫୋତା ଆମେ ସବୁ ଗାଡ଼ି ଭିତରେ ରଖିଦେଇଥିଲୁ। ତାପରେ ଏଠି ଚଲାବୁଲା ଗଲା, ତାପରେ ଠାକୁରଙ୍କ ବଢ଼ିଆ ଦର୍ଶନ, ମନ୍ଦିର ବେଶୀ ଭିଡ଼ ନଥିଲା। ଆଉ ଏଇ ବର୍ଷ ବି ମୋର ଭାଇ 2 ଥର ଡୋରି ଲାଗିଯାଇଛି। ତାପରେ ଆମେ ଆସିଲୁ, ତାପରେ ଠିକ୍ ମନ୍ଦିର ପହଡ଼ ପଡ଼ିବା ପୂର୍ବରୁ ଆମର ଦର୍ଶନ ସରିଯାଇଛି, ଭାଇ ବଢ଼ିଆ ହେଲା ଦର୍ଶନ। ତାପରେ ଆମେ ପଳେଇ ଆସିଲୁ ମା' ବିରଜାଙ୍କ ପାଖକୁ। ତାପରେ ଏଠି ବି ମାଆଙ୍କର ବଢ଼ିଆ ଦର୍ଶନ ହେଲା, ଭିଡ଼ ବେଶୀ ନଥିଲା, ଭାବୁଥିଲୁ ବହୁତ ଭିଡ଼ ଥିବ, ଭିଡ଼ ବେଶୀ ନଥିଲା। ତାପରେ ଏଠି ଭଲସେ ମାନେ ମାଆଙ୍କର ଦର୍ଶନ ହେଇଗଲା। ତାପରେ ଏଠି ଏଇ ଦେଖିପାରୁଥିବ ଆମ ବିରଜା ମନ୍ଦିର କିଛି ଏମିତି ଦୃଶ୍ୟ। ତାପରେ କିନ୍ତୁ ଭାଇ ବଢ଼ିଆ ଦର୍ଶନଟା କିନ୍ତୁ ବଢ଼ିଆ ହେଲା। ତାପରେ ଆମେ ବାହାରି ଆସିଲୁ, ଏଠି ଗୋଟେ ମେଳା ପଡ଼ିଥିଲା କୁସୁମା ପାଖାପାଖି, ଆମେ ଟିକେ ଫାଷ୍ଟ ମେଳା ବୁଲୁ ତାପରେ କୁସୁମା ବୁଲିବାକୁ ଯିବୁ। ଏଇ ଦେଖିପାରୁଥିବେ ଏଇ କିଛି ମେଳାରେ ଏମିତି କିଛି ଦୃଶ୍ୟ, ବେଶୀ ବଡ଼ ନଥିଲା, ଛୋଟ ମେଳା ଥିଲା। ତାପରେ ଆମର ଏଠି ମେଳା ଫେଳା ସବୁ ବୁଲା ସରିଲା। ତାପରେ ଆମେ ଚାଲୁ ଟିକେ କୁସୁମା ଦେଖୁଥିବୁ ଏଇ କିଛି ଦୃଶ୍ୟ। କୁସୁମା ବି ବଢ଼ିଆ, ଆଗରୁ ଯେମିତି ଥିଲା ଏବେ ବି ସେମିତି, କିଛି ବି ବଦଳୁନି, ବାସ୍ ସେମ୍ ସବୁ ଅଛି। ତାପରେ ମୁଁ ଟିକେ ଷ୍ଟାଇଲ୍ ଫାଇଲ୍ ମାରିଦେଲି। ତାପରେ ଆମ ବୁଲାବୁଲି ସରିଲା। ରହୁଛି ଟାଟା, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଯଦି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ସେୟାର ସବସ୍କ୍ରାଇବ୍।